ମହାଳୟା ବା ସର୍ବପିତୃ ଅମାବାସ୍ୟା। ଏହି ଦିନ ପିତୃପକ୍ଷକୁ ଶ୍ରାଦ୍ଧ ଦାନ କରି ତର୍ପଣ କରାଯାଏ। ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ମହାଳୟା ପର୍ଯ୍ୟନ୍ତ ପକ୍ଷକୁ ପିତୃପକ୍ଷ କୁହାଯାଏ, ଯେଉଁ 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। କାରଣ ଏହି ସମୟରେ ପିତୃପୁରୁଷ ଶ୍ରାଦ୍ଧ ଆଶାରେ ଧରାପୃଷ୍ଠକୁ ଆସିଥାନ୍ତି। ଦେବତାମାନେ ମଧ୍ୟ ଏହି ସମୟରେ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି, ଯେଉଁଥିପାଇଁ ଏଠାରେ ଏକ ମହା ଆଳୟ ସୃଷ୍ଟି ହୋଇଥାଏ, ଯାହାକୁ ମହାଳୟା କୁହାଯାଏ। କୁହାଯାଏ, ମହାଳୟରେ ଶ୍ରାଦ୍ଧ ଦେଲେ ସାତ ପୁରୁଷ ମୁକ୍ତି ପାଇଥାନ୍ତି। ଗୃହସ୍ଥ ଜୀବନରେ ଚାରୋଟି ଋଣ ଥାଏ: ଦେବ ଋଣ, ପିତୃ ଋଣ, ଋଷି ଋଣ ଏବଂ ମନୁଷ୍ୟ ଋଣ। ଦାନବୀର କର୍ଣ୍ଣ ଯେତେବେଳେ ମୃତ୍ୟୁ ପରେ ଦେବଲୋକରେ ପହଞ୍ଚିଲେ, ସେଠାରେ ତାଙ୍କୁ ଧନ ରତ୍ନ ସବୁ ମିଳିଲା, କିନ୍ତୁ ଅନ୍ନ ଏବଂ ଜଳ ମିଳିଲା ନାହିଁ। ଏହାର କାରଣ ପଚାରିବାରୁ ଦେବତାମାନେ କହିଲେ, ଧରାପୃଷ୍ଠରେ ଆପଣ ସବୁ କିଛି ଦାନ କରିଛନ୍ତି, କିନ୍ତୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦାନ କରିନାହାନ୍ତି, ଯେଉଁଥିପାଇଁ ଧରାକୁ ସେ ପୁନଶ୍ଚ ଆସି ପିତୃ ଶ୍ରାଦ୍ଧ ଦେଇଥିଲେ। ତେବେ ମହାଳୟା ପରେ କେଉଁ ପୂଜା ଆରମ୍ଭ ହୋଇଥାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ।